ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି ଚାଲନ୍ତୁ ଜାଣିନେବା। ବିଶ୍ୱ ଦେଖିଲା ହକି ବିଶ୍ୱକପ୍ର ଭବ୍ୟ ଉଦ୍ଘାଟନ ଉତ୍ସବ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ 2023ର ଉଦ୍ଘାଟନ ଉତ୍ସବ ସହ ଆରମ୍ଭ ହୋଇଛି। ହକି ବିଶ୍ୱକପ୍ ପାଇଁ ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଉଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, ଏଫ୍ଆଇଏଚ୍ ସଭାପତି ତାୟବ ଇକ୍ରମା ଓ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତ୍ରାକି ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ବାରବାଟୀ ଷ୍ଟାଡିୟମ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ ଯେ ସେ ପୂର୍ବରୁ ଅଧିକ ବିଶ୍ୱକପ୍ର ଅନେକ ଆୟୋଜନ ଦେଖିଛନ୍ତି, ହେଲେ ଏହିଭଳି ଆୟୋଜନ ଦେଖିଥିବାର କେଉଁଠାରେ ଦେଖିନାହାନ୍ତି। ଏହାକୁ ସେ ଏକ ଭବ୍ୟ ଆୟୋଜନ କହିଥିଲେ। ଓଡ଼ିଶା ସରକାରଙ୍କ ଏହିଭଳି ଆୟୋଜନକୁ ସମସ୍ତେ ପ୍ରଶଂସା କରିଛନ୍ତି। କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଓଡ଼ିଶା ଏକ ନୂଆ ହକି ଷ୍ଟାଡିୟମ ନିର୍ମାଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପରବର୍ତ୍ତୀ ଅପଡେଟଟି କ'ଣ ରହିଛି ଚାଲନ୍ତୁ ଆମେ ଦେଖିନେବା।